ବର୍ବରତାର ସବୁ ସୀମା ଲଙ୍ଘିଲେ ଅପରାଧୀ। ନାବାଳିକା ଗଳା କାଟିବା ପୂର୍ବରୁ ଗଣଦୁଷ୍କର୍ମ, ମୃତ୍ୟୁ ସହ ସଂଘର୍ଷ କରୁଛି ଗୁରୁତର ନାବାଳିକା। ବ୍ରହ୍ମପୁର ସୋରଳ ନାବାଳିକା ଗଳାକଟା ଘଟଣାରେ ସାମ୍ନାକୁ ଆସିଛି ବିବସ ସତ। ଗଳା କାଟିବା ପୂର୍ବରୁ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଜୋର ଜବରଦସ୍ତ ଟେକି ନେଇ ଗଣଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଉଦ୍ୟମ କରିଥିଲେ ଅପରାଧୀ। ନାବାଳିକାର ମୁଣ୍ଡ ମୁହଁ କାନକୁ ଇଟାରେ ଛେଚିଥିଲେ। ଆକ୍ରମଣରେ ବ୍ୟବହୃତ ରକ୍ତଲଗା ଇଟା ଜବତ କରିଛି ପୋଲିସ। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ କରିବା ସହ ପୋକ୍ସୋ ଆଇନରେ ମାମଲା ରୁଜୁ କରିଛି ପୋଲିସ। ସେମାନେ ଫିଜିକାଲି ଆସଲ୍ଟ ମଧ୍ୟ କରିଥିଲେ, ଯଦ୍ୱାରା ଅତି ମୁହୂର୍ତ୍ତ ଅବସ୍ଥାରେ ଗୋଟେ ଛୋଟ ଝିଅକୁ ଆମେ ରେସ୍କ୍ୟୁ କରିକିରି ତାକୁ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। ଏଇ କେସ୍ର ଇନ୍ଭେଷ୍ଟିଗେସନ୍ରେ ପ୍ରାମଫେସାଇ ଆମେ ଦୁଇ ଜଣଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ୍ କରିଛୁ ଏବଂ ସେଇ ଦୁଇ ଜଣ ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଆମେ ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରିଛୁ ଏବଂ ଅନ୍ୟାନ୍ୟ ଏଭିଡ଼େନ୍ସେସ୍ ଆମେ ଇନ୍ ଦ ମିନ୍ ଟାଇମ୍ କଲେକ୍ସନ୍ କରିସାରିଛୁ। ଷ୍ଟେଟମେଣ୍ଟସ୍ ରେକର୍ଡ଼ ହୋଇଛି ସମସ୍ତଙ୍କର ଏବଂ ସେ ଝିଅଙ୍କର ଷ୍ଟେଟମେଣ୍ଟ, ସେ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ତାହା ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ତାହାକୁ ଆଧାର କରି ପୁଣି ଇନ୍ଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଇବୁ। ସୋରଳ ଗାଁର ଓଡ଼ିଆ ରବି କଲୋନୀରେ ଘଟିଛି ଏହି ବିବସ ଘଟଣା। ଘରେ ଜେଜେମା ଜେଜେବାପାଙ୍କ ସହ ରହୁଥିଲେ 7 ବର୍ଷର ନାବାଳିକା ଓ ତାଙ୍କର 5 ବର୍ଷର ଭାଇ। ସେଦିନ ନିଜ ସାନ ଭାଇକୁ ଶୌଚ ହେବା ପାଇଁ ନାବାଳିକା ଜଣକ ଘରଠାରୁ ମାତ୍ର 25-30 ମିଟର ଦୂର ଏକ ପଡ଼ିଆକୁ ନେଇଥିଲା। ସେଠାରେ ଭାଇକୁ ଅପେକ୍ଷା କରିଥିବା ବେଳେ ଚକୋଲେଟ୍ ଦେବା ବାହାନାରେ ନାବାଳିକାକୁ ଏକ ନିଛାଟିଆ ଘରକୁ ଡାକି ନେଇଥିଲେ ଅଭିଯୁକ୍ତ। ସେଠାରେ ଗଣଦୁଷ୍କର୍ମ ପରେ ବିବତ୍ସ ଭାବେ ହତ୍ୟା ଉଦ୍ୟମ କରିଥିଲେ ନାବାଳିକା ଜଣଙ୍କୁ। ମୁର୍ମୁଷ ଅବସ୍ଥାରେ ପ୍ରଥମେ ଏମ୍କେସିଜି ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନାବାଳିକା। ହେଉଛି ଭୟଙ୍କର ଜାଗା, ଯେଉଁଠିକି ODRPର ବହୁ ସଂଖ୍ୟକ ଲୋକମାନେ ରହିବା କଥା, ଯେଉଁଠି 380 ଘର ଜାଗାରେ କେବଳ 20-30 ଲୋକ ମଧ୍ୟ ରହୁଛନ୍ତି ଆଉ ଅନ୍ୟମାନେ ନ ରହିବା ଯୋଗୁଁ ଏ ଏକ ଅନେକ ମାନେ ଅସୁନ୍ଦର ଜାଗା ହୋଇଯାଇଛି, ଯାହାକୁ କହିବାକୁ ମୋତେ ଭଲ ଲାଗେ ନା। ଏଠାରେ ଜୁଆ ଖେଳ, ମଦ ପିଇବା, ଅନ୍ୟାନ୍ୟ ପ୍ରକାର ଖେଳ ପ୍ରକୃତି ମଧ୍ୟ ସୃଷ୍ଟି ହେବା ମୁଁ ଜାଣି, ତେଣୁ SP ମଧ୍ୟ ବି ଅବଗତ କରାଯାଇଛି। ଜଣେ ଅଭିଯୁକ୍ତ ଖସି ପଳାଇଥିଲେ, ହେଲେ ଅନ୍ୟ ଜଣକୁ ଧରି ପିଟି ପୋଲିସର ଜିମା ଦେଇଥିଲେ ଗାଁ ଲୋକେ। ଗାଁ ଲୋକଙ୍କ କହିବା ଅନୁସାରେ କିଛି ଦୁର୍ବୃତ୍ତ ଗାଁରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ପ୍ରଶ୍ନ ଉଠୁଛି, ଗାଁ ଲୋକଙ୍କୁ ଭୟଭୀତ କରୁଛି କିଏ? ସୁରକ୍ଷା ପାଇଁ ପୋଲିସ ନିୟୋଜିତ ହୋଇଛନ୍ତି ନା ନାହିଁ? ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ତ ପୋଲିସ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।